କଳ୍ପନା କରନ୍ତୁ ତ, ଗୋଟିଏ ରାଜ୍ୟରେ ଗୋଟିଏ ସରକାର ଲଗାତାର 34 ବର୍ଷ ଧରି ଶାସନ କରୁଛି, ଆଉ ତାଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି ଜଣେ ଏକାକୀ ମହିଳା। ଏଇଟା କୌଣସି ଫିଲ୍ମର କାହାଣୀ ନୁହେଁ। ଏ ହେଉଛି ପଶ୍ଚିମବଙ୍ଗର ରାଜନୀତି ଆଉ ମମତା ବାନାର୍ଜୀଙ୍କ ସଂଘର୍ଷର ଅସଲ କାହାଣୀ। ଆଜି ଆମେ ସେହି ଯାତ୍ରାକୁ ଦେଖିବା, ଯେଉଁଠି ଜଣେ ସାଧାରଣ ମହିଳା ନିଜ ଜିଦ୍ ଆଉ ସାହସ ବଳରେ ରାଜନୀତିର ଗୋଟେ ଅଭେଦ୍ୟ ଦୁର୍ଗକୁ ଭାଙ୍ଗି ଦେଇଥିଲେ। କିନ୍ତୁ ପ୍ରଶ୍ନ ହେଉଛି, ଏହା କେମିତି ସମ୍ଭବ ହେଲା? ଯେଉଁ ବାମପନ୍ଥୀ ସରକାରକୁ ହରାଇବା ଗୋଟେ ସମୟରେ ଅସମ୍ଭବ ଲାଗୁଥିଲା, ତାକୁ ଜଣେ ମହିଳା କେମିତି ଗାଦିରୁ ହଟାଇଦେଲେ? ଏହାର ଉତ୍ତର ପାଇବା ପାଇଁ ଆମକୁ ସମୟରେ ଟିକେ ପଛକୁ ଯିବାକୁ ପଡ଼ିବ, ଏକଦମ ଆରମ୍ଭରୁ। ଭାବନ୍ତୁ ଟିକେ ସେ ସମୟ କଥା, 1977 ମସିହା। ଦେଶର ରାଜନୀତି ପୂରା ଗରମ। ସେତେବେଳର ସବୁଠୁ ବଡ଼ ବିରୋଧୀ ନେତା ଜୟପ୍ରକାଶ ନାରାୟଣ, ମାନେ ଜେପି, କୋଲକାତାରେ ପହଞ୍ଚିଛନ୍ତି। ହଠାତ୍ ଜଣେ 22 ବର୍ଷର ଯୁବତୀ ତାଙ୍କ କାର୍ ଆଗକୁ ଦୌଡ଼ି ଆସି ରାସ୍ତାରେ ଶୋଇପଡ଼ୁଛନ୍ତି। ସେଦିନ ସେ ଯୁବତୀ ଥିଲେ ମମତା ବାନାର୍ଜୀ। ଆଉ ସେଇଠୁ ହିଁ ବୋଧହୁଏ ବଙ୍ଗଳାର ରାଜନୀତି ତାଙ୍କ ଭିତରର ସେହି ଲଢୁଆ ସ୍ୱଭାବର ପ୍ରଥମ ଝଲକ ଦେଖିଥିଲା। ତେବେ ଏତେ ସାହସ ଆସିଲା କୋଉଠୁ? ଆସନ୍ତୁ ତାଙ୍କ ଯାତ୍ରାର ଆରମ୍ଭକୁ ଦେଖିବା। କାରଣ ତାଙ୍କ ପିଲାଦିନର ସଂଘର୍ଷ ହିଁ ତାଙ୍କ ଭିତରେ ସେହି ଯୋଦ୍ଧାକୁ ଜନ୍ମ ଦେଇଥିଲା, ଯିଏ ଆଗକୁ ଯାଇ ଇତିହାସ ରଚିବାର ଥିଲା। ବହୁତ କମ୍ ବୟସରେ ବାପାଙ୍କୁ ହରାଇବା ପରେ ପୂରା ପରିବାରର ଦାୟିତ୍ୱ ତାଙ୍କ ଉପରକୁ ଆସିଗଲା। ସେ ପ୍ରତିଦିନ ଭୋରରୁ ଉଠି ଘର କାମ ସାରୁଥିଲେ ଆଉ ପେଟ ପୋଷିବା ପାଇଁ କେତେବେଳେ ସ୍କୁଲରେ ପଢ଼ାଉଥିଲେ ତ କେତେବେଳେ କ୍ଷୀର ବିକୁଥିଲେ। ଏତେ ସବୁ ଭିତରେ ବି ପାଠପଢ଼ା ଚାଲିଥିଲା। ଆଉ ଯେତେବେଳେ ସେ କଲେଜରେ ପାଦ ଦେଲେ, ସେଠି ଚାଲିଥିଲା ବାମପନ୍ଥୀ ଛାତ୍ର ସଂଗଠନର ରାଜ। କିନ୍ତୁ ସେ ଏକାକୀ ସେଠାରେ କଂଗ୍ରେସରେ ଛାତ୍ର ୟୁନିଟ୍ ଖୋଲିଲେ ଆଉ ନିଜ ଦମଦାର ଭାଷଣରେ ସମସ୍ତଙ୍କର ନଜରକୁ ଆସିଗଲେ। ଛାତ୍ର ରାଜନୀତିରୁ ମୁଖ୍ୟ ରାଜନୀତିକୁ ଆସିବା ପରେ ତାଙ୍କ ପାଇଁ ରାସ୍ତା ଆହୁରି କଷ୍ଟକର ହୋଇଗଲା। କଂଗ୍ରେସ ଦଳ ଭିତରେ ତାଙ୍କର ଯାତ୍ରା ଥିଲା ବହୁତ ଉତ୍ଥାନ ପତନରେ ଭରା। କେତେବେଳେ ଜିତ୍, କେତେବେଳେ ହାର, ଆଉ ସବୁବେଳେ ସଂଘର୍ଷ। ତାଙ୍କ କଂଗ୍ରେସ କ୍ୟାରିୟରର କିଛି ଝଲକ ଦେଖନ୍ତୁ। 1984ରେ ମାତ୍ର 29 ବର୍ଷ ବୟସରେ ସେ ସିପିଏମ୍ର ଜଣେ ବଡ଼ ନେତା ସୋମନାଥ ଚାଟାର୍ଜୀଙ୍କୁ ହରାଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲେ। କିନ୍ତୁ ଠିକ୍ 5 ବର୍ଷ ପରେ 1989ରେ ସେ ହାରିଗଲେ। 1990ରେ ଏକ ଆନ୍ଦୋଳନ ବେଳେ ତାଙ୍କ ଉପରେ ଏକ ଭୟଙ୍କର ଆକ୍ରମଣ ହେଲା। ଆଉ ଶେଷରେ ଦଳ ଭିତର ଲଢ଼େଇରେ ଅତିଷ୍ଠ ହୋଇ 1997ରେ ସେ କଂଗ୍ରେସ ଛାଡ଼ିବାକୁ ନିଷ୍ପତ୍ତି ନେଲେ। ତାଙ୍କର ପ୍ରଚାର କରିବାର ତରିକା ବି ଥିଲା ଏକଦମ ଅଲଗା। ସେ 1984 ନିର୍ବାଚନରେ ନିଜ ପ୍ରତିଦ୍ୱନ୍ଦ୍ୱୀ ସୋମନାଥ ଚାଟାର୍ଜୀଙ୍କୁ ମାମା ବା ମାମୁ କହି ଡାକୁଥିଲେ। ସେ ଲୋକଙ୍କୁ କହୁଥିଲେ, "ମୁଁ ମାମାକୁ କହିଲି, ତମେ ତ ଏତେଥର ଜିତିଲଣି, ଥରଟିଏ ମୋତେ ସୁଯୋଗ ଦିଅ। ସେ ଶୁଣିଲେନି, ଓଲଟା ମୋ ପଛରେ କୁକୁର ଛାଡ଼ିଦେଲେ।" ଏମିତି ସାଧାରଣ କଥାରେ ସେ ସିଧା ଲୋକଙ୍କ ହୃଦୟରେ ପଶି ଯାଉଥିଲେ। 1990ର ସେଇ ଆକ୍ରମଣ ତାଙ୍କୁ ଶାରୀରିକ କଷ୍ଟ ଦେଲା ସତ୍ୟ, କିନ୍ତୁ ରାଜନୈତିକ ଭାବେ ତାଙ୍କୁ ଆହୁରି ଶକ୍ତିଶାଳୀ କରିଦେଲା। ଏହି ଘଟଣା ପରେ ଲୋକଙ୍କ ମନରେ ତାଙ୍କ ପାଇଁ ସହାନୁଭୂତି ସୃଷ୍ଟି ହେଲା। ତାଙ୍କୁ ଜଣେ ଏପରି ନେତ୍ରୀ ଭାବେ ଦେଖାଗଲା ଯେ ଲୋକଙ୍କ ପାଇଁ ଲଢ଼େଇବାକୁ ଯାଇ ନିଜ ଜୀବନକୁ ବି ବାଜି ଲଗାଇ ପାରନ୍ତି। ଯେତେବେଳେ ଘର ଭିତରେ ଲଢ଼େଇ କରି କରି ଥକିଗଲେ, ସେତେବେଳେ ମମତା ବୁଝିଗଲେ ଯେ ବାମପନ୍ଥୀଙ୍କୁ ହରାଇବାକୁ ହେଲେ ତାଙ୍କୁ ନିଜ ଘର ନିଜେ ତିଆରି କରିବାକୁ ପଡ଼ିବ। ଆଉ ଏଇଠୁ ଆରମ୍ଭ ହେଲା ଏକ ନୂଆ ଅଧ୍ୟାୟ, ତୃଣମୂଳ କଂଗ୍ରେସର ଅଧ୍ୟାୟ। ବିବାଦର ମୂଳ କାରଣ ଥିଲା ରାସ୍ତାକୁ ନେଇ। ଗୋଟେ ପଟେ ଥିଲେ ମମତା, ଯିଏ ବାମପନ୍ଥୀ ସରକାର ବିରୋଧରେ ସିଧା ଲଢ଼େଇ ଚାହୁଁଥିଲେ, ଆଉ ଅନ୍ୟପଟେ ଥିଲା କଂଗ୍ରେସର ବଡ଼ ନେତୃତ୍ୱ, ଯେଉଁମାନେ ଟିକେ ନରମ ରହିବାକୁ ଚାହୁଁଥିଲେ। ଏହି ମତଭେଦ ଧୀରେ ଧୀରେ ଏତେ ବଢ଼ିଗଲା ଯେ ମମତାଙ୍କୁ ଶେଷରେ ଦଳରୁ ବାହାର କରିଦିଆଗଲା। ଏହାପରେ 1 ଜାନୁଆରୀ 1998ରେ ଏକ ନୂଆ ରାଜନୈତିକ ଦଳର ଜନ୍ମ ହେଲା, ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ। ଆଉ ଏଇ ନାଁରେ ହିଁ ଲୁଚି ରହିଥିଲା ତାଙ୍କ ରାଜନୀତିର ପୂରା କାହାଣୀ। ତୃଣମୂଳର ଅର୍ଥ ହେଉଛି ମାଟିର ସ୍ତର, ମାନେ ସାଧାରଣ ଲୋକଙ୍କର ରାଜନୀତି। କିନ୍ତୁ ଦଳ ଗଢ଼ିଦେଲେ କ'ଣ ହେବ? ରାଜନୀତିର ଖେଳ ବହୁତ ଜଟିଳ। ନିଜ ଅସ୍ତିତ୍ୱ ବଞ୍ଚାଇ ରଖିବା ପାଇଁ ତାଙ୍କୁ ବାରମ୍ବାର ନିଜର ସହଯୋଗୀ ବଦଳାଇବାକୁ ପଡ଼ିଲା, କେତେବେଳେ ବିଜେପି ସହ ତ କେତେବେଳେ କଂଗ୍ରେସ ସହ। ଆଉ ଏହି ସମୟରେ 2004 ଓ 2006 ନିର୍ବାଚନରେ ତାଙ୍କ ଦଳ ବହୁତ ଖରାପ ପ୍ରଦର୍ଶନ କଲା। ସମସ୍ତେ ଭାବିବାକୁ ଲାଗିଲେ ଯେ ମମତା ବାନାର୍ଜୀଙ୍କ ରାଜନୀତି ବୋଧହୁଏ ଶେଷ ହୋଇଗଲା। ଆଉ ଠିକ୍ ଯେତେବେଳେ ସମସ୍ତେ ଭାବୁଥିଲେ ଖେଳ ଶେଷ, ସେତେବେଳେ ହିଁ ଆସିଲା କାହାଣୀର ସବୁଠାରୁ ବଡ଼ ମୋଡ଼। ଏକ ଏପରି ଆନ୍ଦୋଳନ ଯାହା ମମତାଙ୍କ ରାଜନୈତିକ ଭାଗ୍ୟକୁ ସବୁଦିନ ପାଇଁ ଓଲଟାଇ ଦେଲା। ସେଇଟା ଥିଲା ସିଙ୍ଗୁର ଓ ନନ୍ଦୀଗ୍ରାମ ଆନ୍ଦୋଳନ। ଏହି ସବୁ କିଛି ଆରମ୍ଭ ହେଲା ଗୋଟିଏ ସ୍ୱପ୍ନରୁ, ଟାଟା କମ୍ପାନୀର 1 ଲକ୍ଷ ଟଙ୍କିଆ ନାନୋ କାର୍। ଏହି କାରଖାନା ପାଇଁ ପଶ୍ଚିମବଙ୍ଗର ବାମପନ୍ଥୀ ସରକାର ସିଙ୍ଗୁରରେ ଚାଷୀମାନଙ୍କଠାରୁ ପ୍ରାୟ 1000 ଏକର ଚାଷଜମି ନେବାକୁ ସ୍ଥିର କଲେ। ସରକାରଙ୍କ ଏହି ନିଷ୍ପତ୍ତି ବିରୋଧରେ ଚାଷୀମାନେ ରାସ୍ତାକୁ ଓହ୍ଲାଇଲେ। ଆଉ ଠିକ୍ ସେତିକିବେଳେ ମମତା ବାନାର୍ଜୀ ସେମାନଙ୍କର ସ୍ୱର ପାଲଟିଗଲେ। ସେ ଚାଷୀଙ୍କ ଲଢ଼େଇର ନେତୃତ୍ୱ ନେଲେ ଆଉ ବହୁତ ଜଲ୍ଦି ଏହି ପୂରା ଆନ୍ଦୋଳନର ମୁଖ୍ୟ ଚେହେରା ହୋଇଗଲେ। ଏହି ଆନ୍ଦୋଳନ ଭିତରେ ଗୋଟିଏ ତାରିଖ ଆଉ ଗୋଟିଏ ସଂଖ୍ୟା ସବୁଦିନ ପାଇଁ ଇତିହାସରେ ଲେଖି ହୋଇଗଲା, 14 ମାର୍ଚ୍ଚ 2007, ନନ୍ଦୀଗ୍ରାମ। ଆନ୍ଦୋଳନ କରୁଥିବା ଲୋକଙ୍କ ଉପରକୁ ପୋଲିସ ଗୁଳି ଚଲାଇଲା ଆଉ 14 ଜଣଙ୍କର ମୃତ୍ୟୁ ହେଲା। ଏହି ଘଟଣା ସାରା ଦେଶକୁ ଦୋହଲାଇ ଦେଲା ଆଉ ବାମପନ୍ଥୀ ସରକାର ବିରୋଧରେ ଲୋକଙ୍କର କ୍ରୋଧକୁ ବହୁଗୁଣିତ କରିଦେଲା। ମମତାଙ୍କ ଆନ୍ଦୋଳନର ଚାପ ଏତେ ବଢ଼ିଗଲା ଯେ ଶେଷରେ ଅକ୍ଟୋବର 2008ରେ ଟାଟା କମ୍ପାନୀ ସିଙ୍ଗୁରରୁ ନିଜ ପ୍ରକଳ୍ପକୁ ହଟାଇବା ପାଇଁ ଘୋଷଣା କଲା। ରତନ ଟାଟା ଏଥିପାଇଁ ସିଧାସଳଖ ମମତା ବାନାର୍ଜୀଙ୍କୁ ଦାୟୀ କଲେ। ଏହା ଏକ ସ୍ପଷ୍ଟ ସଂକେତ ଥିଲା ଯେ ମମତା ଏବେ ରାଜନୀତିର ଏକ ନିର୍ଣ୍ଣାୟକ ଶକ୍ତି ପାଲଟି ସାରିଛନ୍ତି। ସିଙ୍ଗୁର ନନ୍ଦିଗ୍ରାମ ହିଁ ସେହି ମଞ୍ଚ ତିଆରି କରିଦେଲା, ଯେଉଁଠି ମମତା ବାନାର୍ଜୀଙ୍କ ଦୀର୍ଘ ସଂଘର୍ଷର ଶେଷ ଅଧ୍ୟାୟ ଲେଖା ହେବାର ଥିଲା ଆଉ ଏକ ଐତିହାସିକ ବିଜୟ ହାସଲ ହେବାର ଥିଲା। ଏହି ଆନ୍ଦୋଳନ ପରେ ମମତା ଆଉ କେବଳ ଜଣେ ନେତ୍ରୀ ହୋଇ ରହିଲେନି। ସେ ପାଲଟିଗଲେ ମା, ମାଟି, ମାନୁଷର ପ୍ରତୀକ। ସେ ପଶ୍ଚିମବଙ୍ଗର ସେହି ସ୍ୱର ପାଲଟିଗଲେ ଯିଏ 34 ବର୍ଷର ଶାସନରେ ପରିବର୍ତ୍ତନ ଚାହୁଁଥିଲା। ଆଉ ଯେତେବେଳେ 2011 ବିଧାନସଭା ନିର୍ବାଚନର ଫଳାଫଳ ଆସିଲା, ସେତେବେଳେ ପୁରା ଦେଶ ଦେଖିଲା ଏକ ରାଜନୈତିକ ସୁନାମି। ଦେଖନ୍ତୁ ଏହି ସଂଖ୍ୟାଗୁଡ଼ିକୁ। ମମତାଙ୍କ ମେଣ୍ଟକୁ ମିଳିଲା 227 ଆସନ, ଆଉ 34 ବର୍ଷ ଧରି ଶାସନ କରିଥିବା ବାମପନ୍ଥୀ ମେଣ୍ଟ ମାତ୍ର 62 ଆସନରେ ଅଟକିଗଲା। ଏଇଟା କେବଳ ଗୋଟେ ନିର୍ବାଚନୀ ବିଜୟ ନଥିଲା, ଏହା ଥିଲା ଏକ ଯୁଗର ପରିବର୍ତ୍ତନ। ଏହି ଐତିହାସିକ ବିଜୟ ସହିତ ମମତା ବାନାର୍ଜୀ କେବଳ ପଶ୍ଚିମବଙ୍ଗର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଲେ ନାହିଁ, ବରଂ ସେ 34 ବର୍ଷ ଧରି ଚାଲିଥିବା ଏକ ଶକ୍ତିଶାଳୀ ଶାସନର ଅନ୍ତ ଘଟାଇଲେ। ଯେଉଁ ଝିଅଟି ଦିନେ ରାସ୍ତାରେ ସଂଘର୍ଷ କରୁଥିଲା, ସେ ଆଜି ରାଜ୍ୟର ଶାସନଭାର ସମ୍ଭାଳିଥିଲା। ଲଢ଼େଇ ସରିଥିଲା, ସିଂହାସନ ମିଳିସାରିଥିଲା, କିନ୍ତୁ ପ୍ରକୃତ ପରୀକ୍ଷା ତ ଏବେ ଆରମ୍ଭ ହେବାର ଥିଲା। ଜଣେ ଆନ୍ଦୋଳନକାରୀ ଯେତେବେଳେ ଶାସକ ହୁଅନ୍ତି, ସେତେବେଳେ ଶାସନର ରୂପରେଖା କ'ଣ ହୁଏ? ଯେଉଁ ଯୋଦ୍ଧା ସିଂହାସନ ଜିତିଲେ, ତାଙ୍କ ଶାସନର କାହାଣୀ କିପରି ଲେଖାଗଲା?